ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ନମସ୍କାର ଜଣାଇ ଆଉ ଥରେ ଆରମ୍ଭ କରୁଛୁ ଆଜିର ହିତବାଣୀ କାର୍ଯ୍ୟକ୍ରମ। ପବିତ୍ର ଧର୍ମଶାସ୍ତ୍ର ବାଇବେଲର ଗୀତ ସଂହିତା 49 ପର୍ବଟି। ସେହି ସ୍ଥାନରେ 1-2 ପଦ 3 ପଦ ଅତି ସୁନ୍ଦର ବିଷୟ ଲେଖାଯାଏ। ସେ କୁହନ୍ତି, ହେ ଗୋଷ୍ଠୀ ସର୍କଳ, ଏହା ଶୁଣ, ହେ ଜଗତ ନିବାସୀଗଣ, ନୀଚ ଉଚ୍ଚ, ଧନୀ ଓ ଦରିଦ୍ର ସମସ୍ତେ ଏକତ୍ର କର୍ଣ୍ଣପାତ କର। ମୋର ମୁଖ ଜ୍ଞାନର କଥା କହିବ ଓ ମୋ ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ହେବ। ମୁଁ ଦୃଷ୍ଟାନ୍ତରେ କର୍ଣ୍ଣପାତ କରିବି, ମୁଁ ବୀଣା ଯନ୍ତ୍ରରେ ଆପଣ ଦୃଢ଼ ବାକ୍ୟ ବିଷୟ ବ୍ୟାଖ୍ୟା କରିବି। ଆମେ ଯେତେବେଳେ ଏହି ଅଂଶଟି ପାଠ କରୁ, ଏହି ସ୍ଥାନରେ ଲେଖକ ଅନ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି ଶୁଣିବା ନିମନ୍ତେ। ଶୁଣିବା ପାଇଁ ଏହି ସ୍ଥାନରେ ପ୍ରତ୍ୟେକ ଲୋକର ଅଧିକାର, ସେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଦରକାର। କାରଣ ଈଶ୍ୱରଙ୍କର ବାକ୍ୟ ଲେଖାଯାଏ ନୂତନ ନିୟମର ରୋମିଓ ତା 10:17 ପଦରେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କେଉଁ ସ୍ଥାନରୁ ପାଇବା? ତାହା ନୂତନ ନିୟମରେ ବର୍ଣ୍ଣିତ ହୋଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ। ସେ ଜଗତକୁ ଆସିଲେ, ସେ ଜଣେ ଉତ୍ତମ ଜ୍ଞାନବାନ ବ୍ୟକ୍ତି ଭାବରେ ନିଜର ପରିଚୟ ଦେଲେ। 12 ବର୍ଷ ସମୟରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ମନ୍ଦିରରେ ଥିଲେ, ସେ ପଣ୍ଡିତମାନଙ୍କୁ ଆଚମ୍ବିତ ଭାବରେ କଥା କହି ପ୍ରଶ୍ନ କରୁଥିଲେ। ସେମାନେ ତାଙ୍କର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଉଥିଲେ, ଆଉ ମନେ ମନେ କହୁଥିଲେ, ଆରେ ଇଏ ତ କ'ଣ ସେଇ ବଢ଼େଇ ଘରର ପୁଅ ନୁହେଁ କି? ଇଏ କ'ଣ ଯୋସେଫର ପୁଅ ନୁହେଁ କି? ୟାର ଭାଇ ଭଉଣୀମାନେ କ'ଣ ଆମ ସାଙ୍ଗରେ ନାହାନ୍ତି? ତାହେଲେ ସେ ଏତେ ବିଦ୍ୟା କେଉଁଠାରୁ ପାଇଲା? ପ୍ରିୟମାନେ, ଆମେ ଦେଖୁ ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ଜ୍ଞାନ। ସେଥିଲାଗି ଆମେ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଧ୍ୟାନ କରୁ, ଜ୍ଞାନ ଉଚ୍ଚସ୍ୱରରେ ଡାକ କରେ, ଅର୍ଥାତ୍ ପ୍ରଭୁ ପରମେଶ୍ୱର ସେ ଲୋକମାନଙ୍କୁ ଡାକନ୍ତି, ଆସ ମୋ କଥା ଶୁଣ, ତାହେଲେ ତୁମେମାନେ ବଞ୍ଚିବ। ହୋସେୟ ଭାବବାଦୀଙ୍କର ପୁସ୍ତକ 14:9 ପଦରେ ଲେଖାଯାଏ, ହୋସେୟ ଏହି ପ୍ରକାର ଆହ୍ୱାନ କରନ୍ତି, ଜ୍ଞାନବାନ କିଏ? ସେ ଏହିସବୁ ବିଷୟରେ ବୁଝିବ। ବୁଦ୍ଧିମାନ କିଏ? ସେ ଏହିସବୁ ଜାଣିବ। କାରଣ ସଦାପ୍ରଭୁଙ୍କ ପଥ ସକଳ ସରଳ, ଧାର୍ମିକମାନେ ତହିଁରେ ଗମନ କରିବେ, ମାତ୍ର ଆଜ୍ଞା ଲଙ୍ଘନକାରୀମାନେ ତହିଁ ମଧ୍ୟରେ ପତିତ ହେବେ। ହିତୋପଦେଶ 22:4 ପଦରେ ଲେଖାଯାଏ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ତେଣୁ ଗତ ଦିନରେ ଆମେ ଯେତେବେଳେ ପଢ଼ିଥିଲେ ହିତୋପଦେଶ 1:7 ପଦରେ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶକୁ ତୁଚ୍ଛବୋଧ କରନ୍ତି। ତେଣୁ ଏହି ସ୍ଥାନରେ ପ୍ରଭୁ ଯୀଶୁ ଶିକ୍ଷକ ଭାବରେ, ଜଣେ ଉତ୍ତମ ଗୁରୁ ଭାବରେ ସେ ଆହ୍ୱାନ କରୁଅଛନ୍ତି ସମସ୍ତ ଜଗତର ଲୋକମାନଙ୍କ ନିକଟକୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୋ ଠାରୁ ଶିଖ, କାରଣ ମୁଁ ଜ୍ଞାନ ଅଟେ, ମୁଁ ବାକ୍ୟ ଅଟେ। କାରଣ ବାକ୍ୟରେ ଆମେ ପଢ଼ୁ, ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯୋହନ 1:1 ପଦରେ, ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ କରାଗଲା। ଏପରି ଗୋଟିଏ ବିଷୟ ନାହିଁ ଯାହା ତାହାଙ୍କ ଦ୍ୱାରା ସୃଷ୍ଟି କରାଗଲା ନାହିଁ। ତାହାଙ୍କଠାରେ ଜୀବନ ଥିଲା, ଆଉ ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ଅଟେ। ପ୍ରିୟମାନେ, ଯଦି ଆମେ ଜ୍ଞାନକୁ ପ୍ରତି ଆମେ କର୍ଣ୍ଣ ନ ଡରିବା, ତାହେଲେ ଆମେ ଜୀବନରେ କୌଣସି ଉତ୍ତମ ବିଷୟ ପାଇପାରିବା ନାହିଁ। ଆଜି ଜ୍ଞାନ, ଏ ସାଂସାରିକ ଜଗତର ଜ୍ଞାନ ନୁହେଁ, ମାତ୍ର ଐଶ୍ୱରିକ ଜ୍ଞାନର
ଆବଶ୍ୟକତା ରହିଅଛି। ତେଣୁ ଏହି ଐଶ୍ୱରିକ ଜ୍ଞାନ ହେଉଛି ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣିବା, ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା, ତାଙ୍କର ପବିତ୍ର ଆତ୍ମାକୁ ଜାଣିବା, କାରଣ ସେ ତ୍ରିଏକ ପରମେଶ୍ୱର। ଆଉ ଆମେ ଏହାଙ୍କ ବିଷୟରେ ଯେତେବେଳେ ଆମେ ଜାଣିବା, ତାଙ୍କର ବାକ୍ୟ ପଠନ କରିବା, ତାହାଙ୍କୁ ଆମେ ଚିନ୍ତା କରିବା, ଧ୍ୟାନ କରିବା, ଆମେ ପ୍ରକୃତରେ ଜୀବନ ପଥର ଆମେ ଉଦ୍ଦେଶ୍ୟ ପାଇପାରିବା। କାହିଁକି ଦାଉଦ ଏହି ପ୍ରକାର ଜଣେ ରାଜା ସେହି ପ୍ରକାର ଲେଖନ୍ତି, ସେ କୁହନ୍ତି ଏହି ପରମେଶ୍ୱର ଅନନ୍ତ କାଳ ଆମମାନଙ୍କର ପରମେଶ୍ୱର ଅଟନ୍ତି, ସେ ମରଣ ପର୍ଯ୍ୟନ୍ତ ଆମମାନଙ୍କର ପଥଦର୍ଶକ ହେବେ। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମର କର୍ଣ୍ଣ ଦେବା କି? ଯଦି ଆମେ ହୃଦୟ ମନ ଅନ୍ତଃକରଣ ସହିତ ଆମର କର୍ଣ୍ଣ ପ୍ରଭୁଙ୍କ ବାକ୍ୟ ପ୍ରତି ଦେବା, ନିଶ୍ଚିତ ଏହି ବାକ୍ୟ ଶ୍ରବଣ କରିବା ଦ୍ୱାରା ଆମମାନଙ୍କର ଜ୍ଞାନ ହେବ, ଆଉ ଏହି ଜ୍ଞାନ ଆମମାନଙ୍କୁ ପରିତ୍ରାଣ ପାଇବା ପାଇଁ ସାହାଯ୍ୟ କରିବ। ତେଣୁ ପ୍ରଭୁ ଅନୁଗ୍ରହ ଦେଲେ ଆସନ୍ତା ଅଧ୍ୟାୟରେ ଆମେ ଆଉ ଥରେ ହିତବାଣୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଜି ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।